अंतर्गत समस्त गठन प्रति राज्यसभा मंगल निर्वाचन मंडल निवेदन कर ଭାରତୀୟ ଜନତା ପାର୍ଟି ଦିନ ପ୍ରତିଦିନ ବୃଦ୍ଧି ପାଇ ଚାଲିଛି ସାରା ଦେଶରେ ସାରା ପ୍ରଦେଶରେ। ଅନୁଗୁଳ ଜିଲ୍ଲାର ଆଜି ଛେଣ୍ଡିପଦା ବ୍ଲକର ଜର୍ପଡ଼ା ଜୋନ୍ରେ ଏକ ବିଶାଳ ମିଶ୍ରଣ ପର୍ବ ହେଲା। ପୂର୍ବତନ ବ୍ଲକର ସଭାପତି ଏବଂ ଏ ପଞ୍ଚାୟତର ଯିଏ ସମିତି ସଦସ୍ୟ ଆମର ଅଜିତ ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ପ୍ରାୟ 400 କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଏବଂ ସାଧାରଣ ସଦସ୍ୟ ଆଜି ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ବିଶେଷ କରି ଅନୁଗୁଳ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଉତ୍ସାହିତ ହୋଇ ଇଏ କର୍ମକର୍ତ୍ତା ବାହିନୀ ଏବଂ ନେତୃବୃନ୍ଦ ଯୋଗଦାନ କରିଛନ୍ତି।